ଖୋର୍ଦ୍ଧା ଜିଲ୍ଲା ବାଘମାରୀ ବାବା ହଟକେଶ୍ୱର ପୀଠରୁ ଗତକାଲି ରାତିରେ ବଡ଼ ଧରଣର ଚୋରି ହୋଇଥିବାର ସୂଚନା ମିଳିଛି। ଦୁର୍ବୃତ୍ତମାନେ ମନ୍ଦିରରେ ପଶି ଠାକୁରଙ୍କ ରୂପା ତିଆରି ନାଗ ମୂର୍ତ୍ତି, ପାର୍ବତୀଙ୍କ ଅଳଙ୍କାର, ରୂପା ଶିବ ମୂର୍ତ୍ତି ସହ 2 ମାସ ଧରି ହୁଣ୍ଡିବାକ୍ସରେ ଥିବା ଦାନ ଟଙ୍କାକୁ ଲୁଟି ନେଇଛନ୍ତି। ସେହିପରି ମନ୍ଦିର ପରିସରରେ ଥିବା ପ୍ରେମାନନ୍ଦ ଆଶ୍ରମରୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରୂପା କିରଟି ଏବଂ ରାଧାକୃଷ୍ଣଙ୍କ ରୂପା କିରଟି ମଧ୍ୟ ନେଇଯାଇଛନ୍ତି। ଏହି ଲୁଟ୍ରେ 3 ଜଣ ଦୁର୍ବୃତ୍ତ ବିଳମ୍ବିତ ରାତିରେ ମନ୍ଦିର ଭିତରେ ପଶି ଚୋରି କରିଥିବା CCTVରେ କଏଦ ହୋଇଛି। ମନ୍ଦିର ପରିସରରେ 4 ଜଣ ପାଳିଆ ସେବାୟତ ରହିଥିବା ବେଳେ ଏହି ଲୁଟ୍ ସମ୍ପର୍କରେ କିପରି ଜାଣିପାରିଲେ ନାହିଁ ବୋଲି ତାହା ସନ୍ଦେହ ସୃଷ୍ଟି କରିଛି। ଭୋର ସମୟରେ ପାଳିଆ ସେବାୟତ ଠାକୁରଙ୍କ ସେବା ପାଇଁ ପହଡ଼ ଖୋଲିବା ବେଳେ ଲୁଟ୍ ସମ୍ପର୍କରେ ଜଣାପଡ଼ିଥିଲା। ସେପଟେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବାଘମାରୀ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ବାଘମାରୀ ପୋଲିସ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, NNS ଓଡ଼ିଆ।